ମୋ ନାଁ ରାଜଦୀପ ସରେନ। ଏଇଠିକାର ବସିଥିବା ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ମୋର ପ୍ରତିଜ୍ଞା କହିବାକୁ ଚାହୁଁଛି। ମୁଁ ଭାରତୀୟ। ଆମେ ସମସ୍ତେ ଭାରତ ମାତାର ଅମୃତ ସନ୍ତାନ। ସମସ୍ତ ଭାରତବାସୀ ମୋର ଭାଇ ଭଉଣୀ। ଭାରତର ଉନ୍ନତ ଧର୍ମ, ସଂସ୍କୃତି ଓ ପରମ୍ପରା ସୁରକ୍ଷା ମୋର ପରମ ପବିତ୍ର କର୍ତ୍ତବ୍ୟ। ତନ ମନ ଧନ ଅର୍ପଣ ପୂର୍ବକ ଏହାର ସର୍ବାଙ୍ଗୀନ ବିକାଶ କରିବାକୁ ମୁଁ ପ୍ରତିଜ୍ଞା କରୁଛି। ଭାରତ ମାତା କି ଭାରତ ମାତା କି ଭାରତ ମାତା କି। ଆଉ ମୋର ଅଳ୍ପ କଥା ଅଛି। ଯେବେଠୁ ପୋଲିସ ଅଙ୍କଲ ଆସୁଛନ୍ତି, ମୋ ମାମା ମୋର ଖିଆଲ ରଖିବା ଭୁଲି ଯାଉଛନ୍ତି। ଆପଣ ବି ନିଜ କାମ ଛାଡ଼ି ଘର ପାଇଁ ଲଢ଼େଇ କରନ୍ତୁ। ଆପଣମାନେ ଯଦି ଚେଷ୍ଟା କରିବେ, ସବୁ ପୂରଣ ହେଇପାରିବ। ପୋଲିସ ମାନେ ବଡ଼, କିନ୍ତୁ ଆମେ ଛୋଟ। ଆମେ ବି ତାଙ୍କଠାରୁ କମ୍ ନୁହଁ। ତାଙ୍କ ଗୁଣ ବେଶୀ, ଆମ ଗୁଣ ବି କମ୍ ନୁହଁ, ଆମ ଗୁଣ ବି ବେଶୀ।